ନମସ୍କାର ଆଜ୍ଞା। ଆଉ ଗୋଟେ ଭଲ କାହାଣୀ ଆପଣଙ୍କୁ ଶୁଣେଇବି ଆଜ୍ଞା। ରାମ ରାବଣ ଯୁଦ୍ଧ ବିଷୟରେ ଆଜ୍ଞା। ସେଇ ସମୟରେ ଗୋଟେ କାହାଣୀ ଥିଲା ଆଜ୍ଞା, ଯାହା ଶୁଣିଲେ ଆପଣ ଜାଣିପାରିବେ। ଆପଣ ଜାଣିପାରିବେ ଯେ ମୁଁ କ'ଣ କହୁଛି। ଯେତେବେଳେ ଆଜ୍ଞା ରାମ ରାବଣ ଯୁଦ୍ଧ ଚାଲିଥିଲା ନା, ସେତେବେଳେ ଆଜ୍ଞା ରାବଣ ଗୋଟେ ପୁଅ ଥିଲା। ଗୋଟେ କ'ଣ ତାର ପୁଅ ଥିଲେ, କିନ୍ତୁ ଗୋଟେ ଭଲ ପୁଅ ତାର ଥିଲା ଇନ୍ଦ୍ରଜିତ। ମାୟାବୀ ରାକ୍ଷସ ସିଏ। ସେ ଭଲ ମାୟା କରିପାରେ। ତ ସେଇ ଇନ୍ଦ୍ରଜିତ ଲକ୍ଷ୍ମଣଙ୍କୁ ମାନେ ରାମଙ୍କୁ ଇଣ୍ଡିକେଟ୍ କରି ଗୋଟେ ତୀର ମାଇଲା। ଯେଉଁଟାକି ଲକ୍ଷ୍ମଣ ସାମ୍ନାରେ ଆସି ଭାଇ କହି ତାଙ୍କୁ ବଞ୍ଚେଇ ଦେଲେ ଲକ୍ଷ୍ମଣ। କିନ୍ତୁ ଲକ୍ଷ୍ମଣ ସେଇଠି ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଗଲେ। ତାଙ୍କ ଜୀବନ ଯିବା ଉପରେ ଥିଲା। ସେତେବେଳେ ରାମ ଚିନ୍ତିତ ହେଲେ ଯେ କ'ଣ କରିବା। ସେଇଠୁ ବିଭୀଷଣ ଆଇଡ଼ିଆ ଦେଲେ, ଏ ଭଗବାନ ଗୋଟେ କାମ କରନ୍ତୁ, ଆମର ଜଣେ ଭଲ ବୈଦ୍ୟ ଅଛନ୍ତି ମୋ ଦଶାନନ ଭାଇଙ୍କର। ସେ ହେଲେ କିଏ କହିଲେ, ସୁଷେଣ ତାଙ୍କ ନାମ। ତ ତାଙ୍କୁ ଆଣନ୍ତୁ, ସେ ଭଲ କରିଦେବେ। ତ ସୁଷେଣ ତ ଆସିବେନି ସେମିତି, ରାଜବୈଦ୍ୟ ସେ, ରାବଣ ରାଜବୈଦ୍ୟ ସେ କାହିଁ ଆସିବେ। ତ ହନୁମାନଙ୍କୁ ପଠାଗଲା। ହନୁମାନ ତାଙ୍କୁ ଧରିକି ଆସିଲେ। ଯେତେବେଳେ ସୁଷେଣୀ କହିଲେ ଯେ ମୁଁ ତାଙ୍କୁ ବଞ୍ଚେଇ ପାରିବିନି, କିନ୍ତୁ ବଞ୍ଚେଇ ପାରିବାର ଗୋଟେ ଉପାୟ ଅଛି, ଯେଉଁଟାକି ଥିଲା ଆମର ବିଶଲ୍ୟକରଣୀ। ତ ସଞ୍ଜୀବନୀ ବୁଟି ଯେଉଁଟା କୁହାଯାଏ, ସଞ୍ଜୀବନୀ ବୁଟି, ସେ ସଞ୍ଜୀବନୀ ବୁଟିକୁ ଆପଣ ଧରିକି ଆସନ୍ତୁ, ସେଇ ଦ୍ୱାରା ଲକ୍ଷ୍ମଣ ବଞ୍ଚିଯିବେ। ହନୁମାନଟି ଭାବିଲେ ସଞ୍ଜୀବନୀଟା ଦେଖିବାକୁ କେମିତି, ମୁଁ ତ କେବେ ଜାଣିନି। ତ ସେଇଠୁ ସେ ସୁଷେଣୀ କହିଲେ ଯେ ଏମିତି ଗୋଟେ ସଞ୍ଜୀବନୀ ବୁଟି ଅଛି, ଚମକୁଥିବ। ତ ଚନ୍ଦ୍ରମା ଆଲୋକ ପଡ଼ିଲେ ସେମିତି ଚମକୁଥିବ। ସେଇଟା ହେଲା ଯେମିତି ଚନ୍ଦ୍ରମା ଆଲୋକ ପଡ଼ିବ ସେମିତି ସେ ଚମକିବ। କିନ୍ତୁ ତୁମକୁ ସୂର୍ଯ୍ୟ ଉଦୟ ପୂର୍ବରୁ ଆଣିବାର ଅଛି। ସୂର୍ଯ୍ୟ ଉଦୟ ପୂର୍ବରୁ ନ ଆଣିଲେ ଲକ୍ଷ୍ମଣ ଯିବେ, ପୁରା ଶେଷ ହେଇଯିବେ। ତ ରାମ ବହୁତ ମନ ଦୁଃଖ କଲେ। ତାପରେ ହନୁମାନ କହିଲେ ପ୍ରଭୁ ମୁଁ ଏ କାମ କରିବି। ସେଠୁ ସେ ତୀବ୍ର ବେଗରେ ଉଡ଼ିଗଲେ। ସେଠୁ ରାବଣ ଦେଖିଲା, ଆରେ ଏ ତ ସୁଷେଣ ବୈଦ୍ୟକୁ ବି ନେଇଗଲା, ତେଣୁ ତ ବଞ୍ଚେଇ ଦେବେ। ତ ତାର ଗୋଟେ ଭଲ ମାୟାବୀ ରାକ୍ଷସ ଥିଲା ଆଜ୍ଞା, ଯିଏକି ସବୁ କ୍ଷେତ୍ରରେ ପାରଙ୍ଗମ। ତ ସେ ମାୟାବୀ ରାକ୍ଷସ ତାର ଥିଲା କାଳନେମି। ସେ କାଳନେମିକୁ କହିଲା, ତୁ ଯେମିତି ସାମ ଦାମ ଦଣ୍ଡ ଭେଦ ଯାହା ବି ହଉ, ତୁ ଗୋଟେ କାମ କର, ତୁ ହନୁମାନଙ୍କୁ ଅଟକା, ଖାଲି ଅଟକେଇ ଦେ ତୁ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ। ତାପରେ କାମ ହେଇଯିବ, ଲକ୍ଷ୍ମଣ ମରିଯିବ, ରାମ ପଳେଇବ ତା ଘରକୁ। ତ ସୀତାକୁ ନେଇକି ପଳେଇବ ମନ ଦୁଃଖରେ, ହାରିଯିବ ରାମ ହାରିଯିବ। ତ ସେଇଠୁ ସେ ଗଲା। କ'ଣ କଲା, ଅଟକେଇବେ କେମିତି, ଇଏ ତ ସବୁ ମାୟା ଜାଣିଦେବ। ତେଣୁ ୟାକୁ ଗୋଟେ ଉପରେ ଅଟକେଇ ହେବ ଯେ କ'ଣ କରିବି, ଯାଉଛି ରାମ ନାମ ଭୋଜିବି। ରାମ ନାମ ଭୋଜିବି, ଯଦ୍ୱାରା କି ରାମ ନାମ ଭୋଜିବା ଦ୍ୱାରା ଇଏ ଅଟକିବ ମୋ ସହିତ, ଇଏ ବି ରାମ ନାମ ନେବ। ରାମଙ୍କ ଭକ୍ତ ହନୁମାନ, ତେଣୁ ବହୁତ ବଡ଼ ଭକ୍ତ ସିଏ। ତେଣୁ ସେ ରାମ ନାମ ଧରିଲା ମାତ୍ରକେ ସେ ଏଇଟା ଭୁଲିଯିବେ କ'ଣ ପାଇଁ ଆସିଥିଲେ। ତେଣୁ ସେ କ'ଣ କରିବେ ନା, ରାମ ନାମ ମୋ ସହିତ ଭୋଜିବେ, ସକାଳେ ମଧ୍ୟ ନେଇଯିବି, ତାପରେ ସଇଲା କଥା ଆଉ କ'ଣ। ତ ସେତେବେଳେ କ'ଣ ହେଲା ନା, ସେ ଗୋଟେ କୁଟିଆ କଲା, ମାୟାବୀ କୁଟିଆ। ସେ ଭିତରେ ବସିଲା, ରାମ ନାମ ରାମ ନାମ ରାମ ନାମ ରାମ ନାମ ଜୟ ସିଆ ରାମ ଏମିତି ଭଜିଲା। ତ ହନୁମାନ ଦେଖିଲେ ଏତେ ବଡ଼ ବଣ ଭିତରେ କିଏ ଏମିତି ରାମ ନାମ ଭଜୁଛନ୍ତି, ତାର ହେଇଯିବେ ରାମଙ୍କର ବହୁତ ବଡ଼ ଭକ୍ତ। ସେ ତଳକୁ ଓହ୍ଲେଇକି ଯେତେବେଳେ ତାଙ୍କ ସହିତ ବସିକି ରାମ ନାମ କୀର୍ତ୍ତନ କଲେ, ସେ କହିଲେ ସେମିତି ହେବନି। ସେ ଯେଉଁ ରାକ୍ଷସ ଋଷିଙ୍କ ରୂପ ନେଇଥିଲା, କହିଲା ସେମିତି ହେବନି, ମୁଁ ବି ଗାଧେଇକି ଆସିଛି ତମେ। ହଁ, ତାପରେ କ'ଣ ହେଲା ନା ଆଜ୍ଞା, ହନୁମାନ ଭାବିଲେ ଆରେ ହଁ ତ, ଏତେ ଯୁଦ୍ଧରୁ ଆସିଛି ଏବେ, ଏ ତ ଠିକ୍ ନୁହେଁ, ମୋତେ ଗାଧେଇ ପାଧେଇକି ଆସିଲେ ଠିକ୍। ଏତେ ଯେଉଁ ବଡ଼ ଭକ୍ତ କହୁଛନ୍ତି ଶ୍ରୀରାମଙ୍କର, ତେଣୁ ଠିକ୍ ଅଛି ମୁଁ ତାଙ୍କ କଥା ମାନିବି, ମୁଁ ଯଦି ନଦୀକୁ ଗାଧେଇ ଯିବି। ସେ ଆଜ୍ଞା ନେଲେ ସେ ଋଷିଙ୍କଠୁ ଏବଂ ଗଲେ ନଦୀକୁ ଗାଧେଇ। ନଦୀରେ ଯେତେବେଳେ ଗାଧେଇବା ପାଇଁ ଯାଆନ୍ତି, ଗୋଟେ କୁମ୍ଭୀର ତାଙ୍କ ଗୋଡ଼କୁ ଧଇଲା। ତ ଗୋଡ଼କୁ ଯେତେବେଳେ ଧଇଲା ଆଜ୍ଞା, ସେ କୁମ୍ଭୀରଟା କ'ଣ ହେଇଛି, ତାକୁ ହନୁମାନ ଗୋଟିଏ ବିଧା ଦେଲେ, ଯେଉଁଟାକି ତା ପ୍ରାଣ ଗଲା। ଏବଂ ସେ ଗୋଟେ ଗନ୍ଧର୍ବ କନ୍ୟା ଥିଲା, ଗନ୍ଧର୍ବ ରାଜକୁମାରୀ ଥିଲା। ତ ସେ ଗନ୍ଧର୍ବ ରାଜକୁମାରୀ ପରିଣତ ହୋଇଗଲା। ସେ କହିଲା, ପ୍ରଣାମ ପ୍ରଭୁ, ମୁଁ ତ ଆପଣଙ୍କୁ ସେ ସଞ୍ଜୀବନୀ ଆଣିବାକୁ ମାନେ କହିପାରିବିନି, ସଞ୍ଜୀବନୀଟା କେମିତି ଦେଖିବା ପାଇଁ, କେଉଁଠି ମିଳିବ। କିନ୍ତୁ ଆପଣଙ୍କ ରାମ କାର୍ଯ୍ୟରେ ମୁଁ ଗୋଟିଏ ଆପଣଙ୍କୁ ସାହାଯ୍ୟ କରିପାରିବି, ଯେଉଁଟାକି ଏଇ ଯେଉଁ ଆପଣ ଦେଖୁଛନ୍ତି ସେପଟ କୁଡ଼ିଆରେ ଆପଣଙ୍କୁ ଜଣେ ସନ୍ନ୍ୟାସୀ ଦେଖାଗଲେ। ସେ ସନ୍ନ୍ୟାସୀଟା ଆଜ୍ଞା କେହି ନୁହେଁ, ସେଟା ରାବଣର ରାକ୍ଷସ କାଳନେମି। ସେ ଆପଣଙ୍କୁ ଟିକେ ଅଟକିବା ପାଇଁ ଆସିଛି। ତ ସାଙ୍ଗେ ସାଙ୍ଗେ ହନୁମାନଙ୍କର ମୁଣ୍ଡ ଚିନ୍ତିଲା, ଆରେ ମୁଁ ତ ରାମ କାର୍ଯ୍ୟରେ ଆସିଥିଲି, ଆଉ ଇଏ ମୋତେ ଅଟକେଇ ଦେଇଛି, ତା ମାନେ ୟାକୁ ବନେ ଦେବାକୁ ପଡ଼ିବ। ସେଠୁ ହନୁମାନ ଗଲେ, ଗାଧେଇକି ଗଲେ, କହିଲେ ପ୍ରଣାମ ଋଷିବର, ଏବେ ଆପଣ ଜାଣିଛନ୍ତି ଆମେ ରାମଙ୍କର ନାମ ତ ନେବା, କିନ୍ତୁ ଯେହେତୁ ଏବେ ରାମ ଅଛନ୍ତି ଯୁଦ୍ଧ କ୍ଷେତ୍ରରେ, ତ ମୁଁ ଆଶା କରୁଛି ଗୋଟେ ଯଜ୍ଞ କଲେ ବଢ଼ିଆ। ସେ ଯଜ୍ଞ ଆମେ କରିବା, ଯେଉଁଟାକି ରାମଙ୍କର ମାନେ ଯୁଦ୍ଧ ସେ ବିଜୟୀ ହୁଅନ୍ତୁ ରାବଣ ଠାରୁ, ଏବଂ ଲକ୍ଷ୍ମଣ ଜୀବିତ ହୋଇଯାଆନ୍ତୁ। ଆଉ ଗୋଟେ ଆମେ ଯଜ୍ଞ କରିବା। ସେଠୁ ଇଏ ତ ଭାଇ ରାକ୍ଷସ, ଇଏ କେଉଁ ବ୍ରାହ୍ମଣ ଯେ ସେ ଜାଣିବ,
ଯେ ସେ କ'ଣ ଜାଣିବ ଯଜ୍ଞ ବିଷୟରେ, ସେ ରାକ୍ଷସ ଗୋଟେ। ତେଣୁ ସେ ଭାବିଲା ଆରେ ଇଏ ମୋତେ ଫସିବା ପାଇଁ ଯାଉଛି, କ'ଣ କରିବି, ଯଜ୍ଞ କେମିତି କରନ୍ତି ଜାଣିନି, ଦୋସାରେ ମୋତେ ଶିଖେଇ ନାହାନ୍ତି, ରାବଣ ମୋତେ ଶିଖେଇ ନାହାନ୍ତି କେମିତି ଯଜ୍ଞ କରନ୍ତି। ତ ସେଠି ଭାବିଲା, କହିଲା ଆଜ୍ଞା ଯଜ୍ଞ କରିବା, ନିହାତି କରିବା, ଆଉ କ'ଣ କରିବା, ଆଉ ଠିକ୍ ଅଛି ଯାଅ କାଠ ଆଣ, ସବୁ ଆଣ, କରିବା ଯଜ୍ଞ। ଆଉ ସେଠୁ ହନୁମାନ କହିଲେ ଆଜ୍ଞା କାଠ ତ ମୁଁ ଆଣିଦେବି, ତାପରେ କ'ଣ କ'ଣ ଆଣିବି କହିଦିଅନ୍ତୁ, ମୁଁ ତ ଆଜ୍ଞା ଯଜ୍ଞ ବିଷୟରେ କିଛି ବି ଜାଣିନି, ମୁଁ ତ ଆଜ୍ଞା ଗୋଟେ ବାନର ସାମାନ୍ୟ, ଗୋଟେ ଦାସ ମାତ୍ର ରାମଙ୍କର ଜଣେ ଭକ୍ତ, ମୁଁ କେମିତି ଜାଣିବି ଆଜ୍ଞା କେମିତି ଯଜ୍ଞ କରନ୍ତି, ଆପଣ ତ ଏତେ ବଡ଼ ମହାନ ପଣ୍ଡିତ ଆଜ୍ଞା, ଆପଣ ତ ଜାଣିଥିବେ ନା କେମିତି ଯଜ୍ଞ କରନ୍ତି। ସେ କହିଲା ହଁ ଜାଣିଛି, ଫଳ ଆଣ, ପୁଷ୍ପ ଆଣ, କାଠ ଆଣ, କହିଲେ ଆଜ୍ଞା କୁହନ୍ତୁ, ତାପରେ କୁହନ୍ତୁ କ'ଣ କ'ଣ ଆଣିବି। ହନୁମାନ କହିଲେ ଆରେ କାଳନିମି, ତୁ ଆସିଛୁ ମୋତେ ଅଟକିବା ପାଇଁ ନା ରାମ ହାରିଯିବେ ବୋଲି, ଏବେ ତୋତେ ମୁଁ ଦେଖାଉଛି ମୋର କ'ଣ, ମୁଁ କିଏ। ଧଇଲେ ଗୋଟିଏ କଥାରେ ଭାଇଲେ, ଏକାଥରେ ତା ଜୀବନ ଗଲା କାଳନିମିର। ତ ଏଥିରୁ ଗୋଟେ କଥା ଆପଣ କିଛି ଶିକ୍ଷା ପାଇଲେ, ଏଇ ସଂସାରରେ କିଛି ଲୋକ ଅଛନ୍ତି ଉପରେ ରାମ ନାମ କୁହନ୍ତି କିନ୍ତୁ ଭିତରେ ବହୁତ ବିଷ ସେମାନଙ୍କର, ବହୁତ ବିଷ। ତେଣୁ ଆପଣ ସେଇଭଳି ଜାଣନ୍ତୁ ମୁଁ କାହା କଥା କହୁଛି, ଉପରେ ରାମ ନାମ କିନ୍ତୁ ଭିତରେ କଳାକାର ନାମ, ବୁଝିପାଇଲେ ତ। ସେ ମହୋଦୟ, ସେ ବ୍ୟକ୍ତି ଆଉ ରାବଣ କିଏ, ଆଉ କାଳନିମି ଏବେ ଓଡ଼ିଶାକୁ ଆସିଛି ଆଜ୍ଞା, ଦିଲ୍ଲୀରେ ତ ହାରିଗଲା, ସମସ୍ତଙ୍କଠୁ ମାଡ଼ ଖାଇଲା, ତାପରେ ଏବେ ଆସିଛି ଆଜ୍ଞା ଓଡ଼ିଶାକୁ ଆସିଛି, ରାବଣ ପଠେଇଛି ଓଡ଼ିଶାକୁ, ଯା ଓଡ଼ିଶାର ତ ନିଜ ଜନ୍ମ ମାଟିର ହାଲତ ଦେଖିବୁ, ଦିଲ୍ଲୀରେ ତ ତୁ ପାରିଲୁନି, ଏବେ ଯା ଜନ୍ମ ମାଟିର ହାଲତ ଦେଖିବୁ, ବୁଝିଲା କି ଆଜ୍ଞା। ଆଉ ହଁ ଏବେ କୋଉଠି ମୁଁ ଦେଖିଲି ଆମ ବିଜେପିର ଜଣେ ମନ୍ତ୍ରୀ ଆସିଥିଲେ ମନମୋହନ ଭାଇ, ସିଏ ଆଗରୁ ଆଜ୍ଞା ତ ଭଲ ସାଇକେଲରେ ବୁଲନ୍ତି ବୋଲି ମୁଁ କ'ଣ ଶୁଣିଥିଲି, ବନ୍ୟା ବାତ୍ୟା ଅଞ୍ଚଳରେ ସାଇକେଲରେ ବୁଲୁଥିଲେ, ପାଣି କାଦୁଅରେ ବୁଲୁଥିଲେ ଆଜ୍ଞା, ଗୋପବନ୍ଧୁ ସାଜିଥିଲେ। ଏବେ ଏବେ ରିସେଣ୍ଟ ଲୋକ କହୁଛନ୍ତି ଆଜ୍ଞା ଗାଡ଼ିରେ ଓହ୍ଲାନ୍ତୁ ଦେଖିବେ କେମିତି ହେଇଛି ବନ୍ୟା ପରିସ୍ଥିତି। ମୋତେ ଟିକେ ଆଜ୍ଞା ଡାଉଟ୍ ଲାଗିଲା, ସେ ସିନା ଗୋପବନ୍ଧୁ ସେତେବେଳେ ସାଜିଥିଲେ, ଏଇଲା ଆଉ କ'ଣ ଅଛନ୍ତି କି, ଏବେ ତାଙ୍କୁ ଏସି କାର୍ ମିଳିଛି, କାହାର ଗଦିରୁ ସେ ଓହ୍ଲେଇ ପଡ଼ିବେ, ଏତେ ବଡ଼ କଥା କହୁଛ ତୁମମାନେ, କାହାର ଗଦିରୁ ସେ ଓହ୍ଲେଇ ପଡ଼ିବେ, ଆଉ ଚାଷୀମାନଙ୍କର ସମସ୍ୟା ଦେଖିବେ, ସେ କ'ଣ ଚାଷୀମାନଙ୍କ ସମସ୍ୟା ଦେଖିବା ପାଇଁ ଆସିଛନ୍ତି। ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି, ଡାକନ୍ତୁନି ଆଜ୍ଞା, ତାଙ୍କ ଯେଉଁ ମୋଜା ଦୁଇଟା କିଣିନାହାନ୍ତି, ଏପଟ ମୋଜାରେ 1 ଲକ୍ଷ ଆଜ୍ଞା, ସେପଟ ମୋଜାଟା 1 ଲକ୍ଷ ବୋଲି ମୁଁ ଭାବୁଛି, ସେଟାକୁ ପିନ୍ଧିଛନ୍ତି, ଜୋତା ଗୁଡ଼ିକ ଆଜ୍ଞା 1.5 ଲକ୍ଷର ଜୋତା ଗୁଡ଼ିକ ପିନ୍ଧିଛନ୍ତି, ପାଣି କାଦୁଅକୁ ଓହ୍ଲେଇଲେ ଖରାପ ହେଇଯିବନି ଆଜ୍ଞା, ବିଲକୁଲ ଡାକିବେନି ସେମିତି, ସେମାନଙ୍କର ବି ରେସ୍ପେକ୍ଟ ଅଛି, ସେମାନଙ୍କର ବି ସମ୍ମାନ ଅଛି, ସେମାନେ ଖାଲି ତୁମ ସମସ୍ୟା ଶୁଣୁଥିବେ। ଆଉ କଥା କହୁଛ, ଆମେ ନିର୍ବାଚନ ବେଳେ ରାମ ନାମ ଆମକୁ ଏମିତି ଶୁଣେଇ ଦେଲେ ଯେ ଆମେ ଦେଖିଲୁ କି ନାହିଁ, ସେ କାଳନିମିର କେମିତି ଆମେ ବି ଟିକେ ଭୁଲି ଯାଇଥିଲୁ, ଆମେ ବି ଜାଣିନଥିଲୁ, ଏମିତି ରାମ ନାମ ଭୁଲେଇ ଦେଲେ ଆଜ୍ଞା, ଭୋଟ ଖଣ୍ଡେ ଖଣ୍ଡେ ଯାଇକି ଟିପି ଦେଲୁ। ଛାଡ଼, ଆଉ କହିବିନି ଆଜ୍ଞା, ଦୁଃଖ ଲାଗୁଛି ଆଜ୍ଞା, ଥାଉ ଆଜ୍ଞା ଥାଉ। ଆପଣ ଟିକେ ଆସି ବୁଲି ଛକ ତ ନଷ୍ଟ ହେଇଛି, ଆଉ କଣ ଆପଣ ଟିକେ ଆସି ଆଉ କଣ ଅଛି, ଆପଣ ଟିକେ ଆସି ବୁଲି ଛକ ତ ନଷ୍ଟ ହେଇଛି, ଆଉ କଣ ଆପଣ ଟିକେ ଆସି ଆଉ କଣ ଅଛି।